ଭିଜିଲାନ୍ସ କୋର୍ଟ ପୂର୍ବରୁ ଯେଉଁ ଜାମିନ ଆଦେଶ ଦେଇଛନ୍ତି, ହାଇକୋର୍ଟ ଆଜି ସେ ଆଦେଶକୁ ସ୍ୱୀକୃତି ଦେଲେ ଏବଂ ଯେହେତୁ ସେମାନଙ୍କୁ କୋର୍ଟ ବେଲ୍ ଦେଇସାରିଛି, ସେ ସମ୍ପର୍କରେ ଆଉ କୌଣସି ଆଦେଶ ଦେବାର ଆବଶ୍ୟକତା ନାହିଁ ବୋଲି ଆଜି ହାଇକୋର୍ଟ ଦର୍ଶାଇଛନ୍ତି। ଆପଣ ଦେଖନ୍ତୁ, ଇଏ ତିନିଟି ଯାକ ମକଦ୍ଦମା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ଆଉ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି ବଳିଷ୍ଠ ତଥ୍ୟ ପ୍ରମାଣ ନଥିବାରୁ ଭିଜିଲାନ୍ସ ଯେଉଁ ଷ୍ଟାଚ୍ୟୁଟରୀ ପିରିୟଡ଼ ଅଛି 60 ଦିନ, ତା ଭିତରେ ଚାର୍ଜସିଟ୍ ଦାଖଲ। ଏଭଳି କ୍ଷେତ୍ର ଯେଉଁ ଅଦାଲତ ତାଙ୍କୁ ଜେଲ୍କୁ ପଠାଇଥାଏ, ସେଠି ଆଇନର ବ୍ୟବସ୍ଥା ଅନୁଯାୟୀ ବେଲ୍ ଅଫର୍ କରିବାକୁ ବାଧ୍ୟ। ଆମେ ସେ କଥା ହାଇକୋର୍ଟଙ୍କ ଦୃଷ୍ଟିକୁ ଆଣିଥିଲୁ 2 ଦିନ ତଳେ। ମାନ୍ୟବର ହାଇକୋର୍ଟ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇ କହିଥିଲେ ଯେ ନିମ୍ନ ଅଦାଲତରେ CRPC ର 167 ଧାରା ଅନୁସାରେ ଆବେଦନ କରିବାର କୌଣସି ପ୍ରତିବନ୍ଧକ ନାହିଁ। ଯେହେତୁ ନିମ୍ନ ଅଦାଲତ 167 ଧାରା ବଳରେ ଉଭୟ ବାପ ପୁଅଙ୍କୁ ବେଲ୍ ପ୍ରଦାନ କରିସାରିଥିଲେ, ଆଜି ହାଇକୋର୍ଟ ସେ ଆଦେଶକୁ ଦୋହରାଇଛନ୍ତି ଏବଂ ଆଉ କୌଣସି ଆଦେଶ ଦେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।